ମୋ କବିତାର ଶୀର୍ଷକ ହେଉଛି ଆଖିର ଲୁହ। ଆଖିର ଲୁହ ଓଠ ପିଇଯାଏ ନୀରବେ ନୀରବେ ରହି, ଏ ଆଖିର ଲୁହ ଓଠ ପିଇଯାଏ ନୀରବେ ନୀରବେ ରହି, କୁଆଁରା ମନର ସ୍ୱପ୍ନ ଭାଙ୍ଗିଗଲା ସତେ ଦୁଃଖର ଯନ୍ତ୍ରଣା ସହି, ଏ ଦୁଃଖର ଯନ୍ତ୍ରଣା ସହି। ଜାଣିଛ କି ତମ ଲୁହର ଧାରରେ ଭିଜୁଛି ଗୋ ଦିନ ରାତି, ପ୍ରିୟା ଜାଣିଛ କି ତମ ଲୁହର ଧାରରେ ଭିଜୁଛି ଗୋ ଦିନ ରାତି, କେମିତି ବଞ୍ଚିବି କହିଦିଅ ଥରେ, ତୁମ ବିନା ଏକା ସାଥୀ, ତୁମ ବିନା ଏକା ସାଥୀ। ରେଶମୀ ସୂତାରେ ବାନ୍ଧି ଦେଇଥିଲ ମୋ ନୌକାକୁ ତୁମେ ଆସି, ରେଶମୀ ସୂତାରେ ବାନ୍ଧି ଦେଇଥିଲ ମୋ ନୌକାକୁ ତୁମେ ଆସି, ନଈ ଘାଟେ ବସି ଚାଲି ଯାଉଥିଲ ରାତିଦିନ ତୁମେ ଆସି, ସାଥୀ ରାତିଦିନ ତୁମେ ଆସି। ପୁନେଇ ରାତିରେ ଯାଉଥିଲେ ଆମେ ଚାନ୍ଦକୁ ଆଣିବା ପାଇଁ, ପୁନେଇ ରାତିରେ ଯାଉଥିଲେ ଆମେ ଚାନ୍ଦକୁ ଆଣିବା ପାଇଁ, ହାତେ ଦେଇ ହାତ କାତ ମାରୁଥିଲେ ପାରି ହେଉଥିଲେ ନଈ, ସାଥୀ ପାରି ହେଉଥିଲେ ନଈ। ଅଛି ଗୋ ପ୍ରିୟା ସେ ପୁରୁଣା ନୌକା ଯାଏ ଆଜି ଏକା ଏକା, ଅଛି ଗୋ ପ୍ରିୟା ସେ ପୁରୁଣା ନୌକା ଯାଏ ଆଜି ଏକା ଏକା, ଖୋଜୁଛି ତୁମକୁ ବାଟ ସାରା ସତେ ହୋଇଯିବ କାଳେ ଦେଖା, ସାଥୀ ହୋଇଯିବ କାଳେ ଦେଖା। ସେ ନଈର ଘାଟ ସାଜିଛି ମୋ ସେଜ ବିଚଳିତ ହୁଏ ମନ, ସେ ନଈର ଘାଟ ସାଜିଛି ମୋ ସେଜ ବିଚଳିତ ହୁଏ ମନ, ବିରହ ନିଆଁରେ ଜଳି ଜଳି ମରେ କଟୁଥାଏ ରାତିଦିନ, ବିରହ ନିଆଁରେ ଜଳି ଜଳି ମରେ କଟୁଥାଏ ରାତିଦିନ, ସାଥୀ କଟୁଥାଏ ରାତିଦିନ।